ନାଁ ହେଉଛି ସୁନାର ହଂସ। ଥରେ ସୁନେଲି ପଡ଼ଥିବା ସୁନ୍ଦର ହଂସଟିଏ ଗୋଟିଏ ପୋଖରୀରେ ରହୁଥିଲା। ପୋଖରୀ ପାଖରେ ଜଣେ ଗରିବ ସ୍ତ୍ରୀ ଲୋକ ନିଜର ଦୁଇ ଝିଅଙ୍କ ସହିତ ରହୁଥିଲା। ହଂସ ଦେଖିଲା ବୁଢ଼ୀ ଲୋକଟି ତା ଝିଅମାନଙ୍କ ସହ ବହୁତ ଦୁଃଖରେ ଅଛି। ତେଣୁ ହଂସ ଭାବିଲା, ମୁଁ ଯଦି ମୋ ସୁନେଲି ପରଟିଏ ସେମାନଙ୍କୁ ଦେବି, ତାହା ବିକିଦେଇ ତାଙ୍କ ପରିବାର ଆରାମରେ ଚଳିବେ। ବୁଢ଼ୀଟିକୁ ସାହାଯ୍ୟ କରିବା ପାଇଁ ହଂସଟି ବୁଢ଼ୀର ଘରକୁ ଉଡ଼ିଗଲା। ବୁଢ଼ୀଟି ହଂସକୁ ଦେଖିବା ମାତ୍ରେ କହିଲା, ଯା ପଳା, ତତେ ଦେବାକୁ ଆମ ପାଖରେ କିଛି ନାହିଁ। ହଂସଟି କହିଲା, ମୋର କିଛି ଦରକାର ନାହିଁ, ମୁଁ ତୁମକୁ ସୁନେଲି ପର ଦେବା ପାଇଁ ଆସିଛି। ଏତିକି କହି ହଂସଟି ତା ପରଟି ଛାଡ଼ିଦେଇ ଉଡ଼ିଗଲା। ଏହିପରି ହଂସଟି ପ୍ରତି ସପ୍ତାହରେ ଆସି ସୁନା ପର ଛାଡ଼ି ଦେଉଥିଲା। ବୁଢ଼ୀଟି ସେହି ପରକୁ ବିକି ସୁଖରେ ରହିଲା। ତାପରେ ବୁଢ଼ୀଟି ଲୋଭୀ ହୋଇଗଲା। ଦିନେ ବୁଢ଼ୀଟି ଭାବିଲା, ଯଦି ମୁଁ ହଂସର ସବୁ ପର ଟାଣିଦେବି ଓ ବିକିଦେବି, ତାହେଲେ ମୁଁ ଧନୀ ହୋଇଯିବି ବୋଲି କହିଲା। ଏହା ଶୁଣି ବୁଢ଼ୀର ଝିଅମାନେ ଏପରି ନ କରିବାକୁ କହିଥିଲେ, କିନ୍ତୁ ବୁଢ଼ୀଟି ମାନିଲା ନାହିଁ। ପରେ ଯେତେବେଳେ ହଂସଟି ବୁଢ଼ୀର ଘରକୁ ଆସିଲା, ବୁଢ଼ୀଟି ହଂସର ସବୁ ପର ଟାଣିଦେଲା। ହେଲେ ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ ଟାଣିଥିବା ସବୁ ପର ସାଧାରଣ ପର ହୋଇଯାଇଥିଲା। ତାପରେ ହଂସଟି ରାଗିଯାଇ କହିଲା, ଲୋଭୀ ସ୍ତ୍ରୀ ଲୋକ, ମୁଁ ତତେ ଏତେ ସାହାଯ୍ୟ କଲି, ହେଲେ ତୁ ମୋତେ ମାରିବାକୁ ଚେଷ୍ଟା କଲୁ। ତୋ ହାତରେ ଥିବା ସବୁ ପରଗୁଡ଼ିକ ସାଧାରଣ ପର, ତାର କିଛି ମୂଲ୍ୟ ନାହିଁ। ମୁଁ ଆଉ କେବେ ତୋ ଘରକୁ ଆସିବିନି କହି ହଂସଟି ଉଡ଼ିଗଲା। ପରେ ବୁଢ଼ୀଟି ତା ଭୁଲ ବୁଝିପାରିଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ନୀତି ଶିକ୍ଷା। ଏହି ଗପରୁ ଆମେ ଜାଣିବାକୁ